ମନୁଷ୍ୟ, ମାନ, ଏଇ ତିନୋଟିର ପ୍ରାରମ୍ଭ ମନଠାରୁ ହିଁ ହୋଇଥାଏ, ହଁ ନା? କିନ୍ତୁ ଆଜି ଆମେ କଥା ହେବା ମାନ ବିଷୟରେ। ମାନ ଏପରି ଏକ ଭାବ ଯାହା ଆମ ମନକୁ ସନ୍ତୁଷ୍ଟି ଦେଇଥାଏ। ଏହି ପାତ୍ରରେ ଭରା ଜଳ ପରି, ଯେଉଁ ଜଳ ଏହି ପାତ୍ର ହେବାର କାରଣ ଏହାର ଅସ୍ତିତ୍ୱ ବଜାୟ ରଖିଥାଏ। ଏବେ ମାନଠାରୁ ସୃଷ୍ଟି ହୁଏ ସ୍ୱାଭିମାନ ଆଉ ଅଭିମାନ। ଏହି ଦୁଇଙ୍କ ଭିତରେ ବହୁତ ବ୍ୟବଧାନ। ଯେଉଁ ଜଳ ଏହି ପାତ୍ର ଭିତରେ ରହିଛି ତାହା ହେଉଛି ସ୍ୱାଭିମାନ, ଯାହା ଆମ ମନର ସମ୍ବଳ, ସାହାରା, ଯାହା ଏହି ପାତ୍ର ଭିତରେ ଥଣ୍ଡା ରହିଥାଏ ଆଉ ପିଉଥିବା ଲୋକଙ୍କୁ ମଧ୍ୟ ଶୀତଳ ପ୍ରଦାନ କରିଥାଏ। ଆଉ ଯେଉଁ ଜଳ ଏହି ପାତ୍ରର ବାହାରକୁ ଉଛୁଳେ ତାହା ହେଉଛି ଅଭିମାନ, ଯିଏ ବାହାରର ତାପରେ ବାମ୍ଫ ହୋଇ ଉଡ଼ି ଯାଇଥାଏ। ସ୍ମରଣ ରଖିଥିବେ, ସ୍ୱାଭିମାନ ଆପଣଙ୍କୁ ତିଆରି କରିଥାଏ, ଆପଣଙ୍କୁ ଶକ୍ତି ଦେଇଥାଏ, ଆଉ ଅଭିମାନ ଆପଣଙ୍କୁ ନଷ୍ଟ କରିଦେଇଥାଏ। ତେବେ କଣ ହେବାକୁ ଚାହିଁବେ ଆପଣ, ସ୍ୱାଭିମାନୀ ନା ଅଭିମାନୀ? ନିର୍ଣ୍ଣୟ ଆପଣଙ୍କର।